ଦେଖ, ଏବେ 4 ନମ୍ବର ଆମେ କରିବା। ଯେହେତୁ ସେ ଭିଡ଼ିଓଟା ଅଧିକା ବଡ଼ ହୋଇଯାଉଛି, ତ ଏଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ପୋଷ୍ଟ କରିଛି। ତ 4 ନମ୍ବର କ'ଣ ହେଇଛି? ପଞ୍ଚମ କ୍ଲାସ୍ରେ ଗଣିତ ବହିର ପ୍ରଥମ ବିଷୟର 4 ନମ୍ବର କ୍ୱେଶ୍ଚିନ୍। ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି। ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିତ୍ର, ସୂକ୍ଷ୍ମ କୋଣ ଚାରିପଟେ ବୃତ୍ତ ଚିତ୍ର ଓ ସମକୋଣ ଚାରିପଟେ ଚତୁର୍ଭୁଜ ଚିତ୍ର ଦିଅ। ଆମେ ଜାଣିଛନ୍ତି ସୂକ୍ଷ୍ମ କୋଣ କ'ଣ, ସ୍ଥୂଳ କୋଣ କ'ଣ ଏବଂ ସମକୋଣ କ'ଣ। ତ ଆମେ ସବୁ ଜାଣିଛନ୍ତି ସେଟା ସବୁ କେତେ ଡିଗ୍ରୀ କ'ଣ ହେଲେ କ'ଣ ହେବ। ତ କ'ଣ ହେଲେ ଆମେ ପ୍ରଥମେ ଦେଇଛି, ଏଇଟା ସବୁ ଡିଗ୍ରୀ ଦେଇଦେଇଛି, କେତେ ଡିଗ୍ରୀ କ'ଣ। ପ୍ରଥମେ ଦେଇଛି 22 ଡିଗ୍ରୀ। 22 ଡିଗ୍ରୀ ଅଛି ମାନେ ଆମେ କ'ଣ ଜାଣିବା ଏଇଟା ନା, ଆମେ ଜାଣିଛନ୍ତି ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ କୁହାଯାଏ। ତ 22 ଡିଗ୍ରୀ ଏଇଟା ଗୋଟେ କ'ଣ ହେଉଛି? ସୂକ୍ଷ୍ମ କୋଣ ହେଉଛି। ଏଇଟା 30 ଡିଗ୍ରୀ, ଏଇଟା ବି ସୂକ୍ଷ୍ମ କୋଣ ହେବ। ଠିକ୍ ଅଛି। ତ ତା ଚାରିପଟେ ଆମେ କ'ଣ ବୁଲେଇବା? ସୂକ୍ଷ୍ମ କୋଣ ଚାରିପଟେ ଗୋଲ ବୁଲେଇବା। ତ ଏଇଟା ସବୁ ଗୋଟେ ଗୋଟେ ଗୋଲ ବୁଲେଇ ଦେବା। ଠିକ୍ ଅଛି। ତାପରେ ଏଠି କ'ଣ ଅଛି? 94 ଡିଗ୍ରୀ। 94 ଡିଗ୍ରୀ ଅଛି ମାନେ ଏଇଟା କ'ଣ ହେଉଛି? ସ୍ଥୂଳ କୋଣ ହେଉଛି, କାରଣ 90 ଡିଗ୍ରୀରୁ ଅଧିକା ହେଲେ ତାକୁ ଆମେ ସ୍ଥୂଳ କୋଣ କହିବା। ସ୍ଥୂଳ କୋଣ ଚାରିପଟେ କ'ଣ? ତ୍ରିଭୁଜ ଆଙ୍କିବାକୁ କହିଛି ଏଠି। ତ ତ୍ରିଭୁଜ ଆଙ୍କିଦେଲେ। ତାପରେ 90 ଡିଗ୍ରୀ ହେଉଛି। 90 ଡିଗ୍ରୀ ମାନେ ସମକୋଣ, ସବୁବେଳେ ଜାଣିଛନ୍ତି ଆମେ। ତ ତା ଚାରିପଟେ ଆମେ କ'ଣ ଚତୁର୍ଭୁଜ ଆଙ୍କିବା। ଏଠି କେତେ ଅଛି? 89 ଡିଗ୍ରୀ। 89 ଡିଗ୍ରୀ ମାନେ ସୂକ୍ଷ୍ମ କୋଣ, ତ ଚାରିପଟେ ଗୋଲିଆ ବୁଲେଇବା। ଏଠି କ'ଣ ଅଛି? 124 ମାନେ ସ୍ଥୂଳ କୋଣ, ତ୍ରିଭୁଜ। ଏଠି 15 ଡିଗ୍ରୀ ମାନେ ସୂକ୍ଷ୍ମ କୋଣ, 43 ମାନେ ସୂକ୍ଷ୍ମ କୋଣ, 91 ମାନେ ସ୍ଥୂଳ କୋଣ, 35 ମାନେ ସୂକ୍ଷ୍ମ କୋଣ, 45 ମାନେ ସୂକ୍ଷ୍ମ କୋଣ, 135 ମାନେ ସ୍ଥୂଳ କୋଣ ହେଲା। ବୁଝିପାରିଲ? ଯଦି ତୁମେ ଜାଣିନା କେଉଁଟା ସୂକ୍ଷ୍ମ କୋଣ କାହା କୁହାଯାଏ, ସ୍ଥୂଳ କୋଣ କାହା କୁହାଯାଏ, ସମକୋଣ କାହା କୁହାଯାଏ, ତେବେ ମୁଁ ଏଇ ମୋ ଚ୍ୟାନେଲରେ ପୋଷ୍ଟ କରିଛି ଭିଡ଼ିଓ କିଛି, ଦେଖିପାରିବ ତା ଦେହରେ। ତ ତାପରେ ଚାଲନ୍ତୁ ଆମେ ଦେଖିବା 5 ନମ୍ବର। 5 ନମ୍ବର କ'ଣ ଅଛି? 5 ନମ୍ବରରେ କ'ଣ ଅଛି ନା, ତଳେ ଦିଆଯାଇଥିବା ପ୍ରଶ୍ନ, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। କ'ଣ? ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକର ନାମ ଲେଖ। କୋଣ ଗୁଡ଼ିକ ନାମ ଲେଖିବା କ'ଣ? କିନ୍ତୁ ପ୍ରଥମେ ଲେଖ କ ଖ ଗ। ଏଇଟା କ'ଣ ଫାଷ୍ଟ ଅଛି? କ ଖ ଗ। କ ଖ ଗ ଗୋଟେ କ'ଣ ହେଉଛି ଏଠି ପ୍ରଥମ ଚିତ୍ରରେ। ତାପରେ ଉଁ ଖ ଗ କ'ଣ ହେଉଛି? ଉଁ ଖ ଗ। ଆଉ ସେମିତି ହେବ ଘ ଖ ଗ, ଆଉ ଗୋଟେ ହେବ ଘ, ଆଉ କ'ଣ ହେବ? ଆଉ କ'ଣ ଏତିକି ହେବ ଆଉ। ତାପରେ ସବୁ କହିଛି କ'ଣ ଦେଇଛି? ପ୍ରତ୍ୟେକ ଡାହାଣ ପାଖରେ ଥିବା କି ପ୍ରକାର। ଡାହାଣ ମାନେ ଏଇପଟ। ଠିକ୍ ଅଛି। ଆମର ଏଇପଟା ହେଉଛି ଡାହାଣ, ଏଇପଟଟା। ତ ଏଇପଟେ କି ଚିତ୍ର ଅଛି? ଏଇଟା କି ଚିତ୍ର? ଏଇଟା 90 ଡିଗ୍ରୀ ମାନେ ସମକୋଣ। ଠିକ୍ ଅଛି, ସମକୋଣ ହେବ। ତାପରେ ଏଇଟା କ'ଣ ହେବ? 90 ଡିଗ୍ରୀ କମ୍ ମାନେ ସୂକ୍ଷ୍ମ କୋଣ। ଏଇଟା ବି ସେମିତି ସୂକ୍ଷ୍ମ କୋଣ ହେବ। ହେଲା, ସବୁ ନାଁ ଲେଖି ଲେଖିଦେବ। ଲେଖିବ କ ଖ ଗ ହେଉଛି ସମକୋଣ, ତାପରେ ଉଁ ଖ ଗ ହେଉଛି ସୂକ୍ଷ୍ମ କୋଣ, ଘ ଖ ଗ ହେଉଛି ସୂକ୍ଷ୍ମ କୋଣ। ତାପରେ ସେ ଦ୍ୱିତୀୟ ଚିତ୍ରରେ ଦେଖିବା କ'ଣ ଦେଇଛି। ଏଇଟା ଗୋଟେ ଚିତ୍ର ଦେଇଛି। ତାହେଲେ ଏଇ ଡାହାଣ ପଟ ପାଖ ମାନେ ଏଇପଟ। ତ ଏଇଟା କି ଚିତ୍ର? ଏଇଟା ଗୋଟେ ସମକୋଣ, ସରି, କି କୋଣ, ସରି ସରି, କି କୋଣ ଦେଇଛି ଏଠି? ଗୋଟେ କ'ଣ? ସମକୋଣ। ତାହେଲେ ଏଠି କ'ଣ ଲେଖିଦେବ? ଘ ଖ ଗ ଲେଖିବ। କୋଣ ଘ ଖ ଗ ହେଉଛି ଗୋଟେ କ'ଣ? ସମକୋଣ। ତ ଏଇ ସମାନ ଦେଇକି ସମକୋଣ ଲେଖିବ। ଖାତାରେ ଲେଖିଲା ଲେଖିବ। ଠିକ୍ ଅଛି। ତାପରେ ତୃତୀୟ ଚିତ୍ରରେ କ'ଣ ଦେଉଛି? ଏଇଟା ଗୋଟେ କି କୋଣ ନା ସମକୋଣ। ତ ଠ ଡ ହେଉଛି ଗୋଟେ ସମକୋଣ। ଥ ଠ ଡ କ'ଣ ହେଉଛି ନା 90 ଡିଗ୍ରୀରୁ କମ୍ ହେଉଛି ମାନେ ସୂକ୍ଷ୍ମ କୋଣ। ହେଲା, ଯେମିତି ଏଗୁଡ଼ା ସବୁ ଲେଖିଛି, ତୁମେ ସେମିତି ସେଟା ଲେଖିବ। ତାପରେ ଆମର 5 ନମ୍ବରଟା ବୁଝିପାରିଲ ପିଲାମାନେ? ତାପରେ 6 ନମ୍ବର ଦେଖିବା। 6 ନମ୍ବର କ'ଣ ଦେଇଛି ନା, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର ଓ ସେହି କୋଣ ଗୁଡ଼ିକର ନାମକରଣ କର। ଆଗେ ମୁଁ ତୁମକୁ 7 ନମ୍ବରଟା କହିଦେଉଛି, ତାପରେ ଏଇଟା ମୁଁ ଖାତାରେ କରିକି ଦେଖେଇଦେବି। ହେଲା। ତ କ'ଣ ଦେଇଛି 7 ନମ୍ବର? ଟ୍ରାଫିକ୍ ପୋଲିସର ଛବି ଦେଖି କୁହ। ଏଇଟା ଗୋଟେ ଟ୍ରାଫିକ୍ ପୋଲିସ ଚିତ୍ର। ଏଇ ଛବି ଦେଖିବେ, କ'ଣ ଦେଖିବା ନା, ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବାର ଦେଖୁଛ? ବାଁ ହାତ କେଉଁଟା? ଏଇଟା ହେଲା। ଏଇଟା ବାଁ ହାତ, ଏଇଟା ଡାହାଣ ହାତ। ଏଇଟା କି ଚିତ୍ର କରୁଛି? ଏଇଟା କି ଚିତ୍ର ହେଉଛି? କେ ଚିତ୍ର ଦେଖି କି କୋଣ ହେଲା? କି କୋଣ ହେଉଛି ନା ଏଇଟା ଆମର ସମକୋଣ ହେଉଛି। ଏଇଟା 90 ଡିଗ୍ରୀ ସମକୋଣ ଅଛି, ହେଲା। ଏଇଟା କ'ଣ ଲେଖିବ? ସମକୋଣ। ତାପରେ ଆମେ ଖଟା ଦେଖିବା। ଖଟା କ'ଣ ଦେଇଛି? ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି? ଡାହାଣ ହାତ ଏଇଟା ହିଁ, ଏଇଟା ତ ଦେହ ସହ, ମାନେ ଏଇଟା ସେ କେତେ ଡିଗ୍ରୀ ଅଙ୍କନ କରୁଛି? ଏଇଟା ବି 90 ଡିଗ୍ରୀ ଅଙ୍କନ କରୁଛି, ହେଲା। ଏଇଟା ବି 90 ଡିଗ୍ରୀ ଅଙ୍କନ, କାରଣ ଏଇଠି ପ୍ରଟ୍ରାକ୍ଟର ଏଇଠି ହୁଏ ତ ଏଇଟା 90 ଡିଗ୍ରୀ ହେଉଛି ନା, 90 ଡିଗ୍ରୀ ସମକୋଣ ଅଙ୍କନ କରୁଛି। ବୁଝିହେଲା? ତ ଆଜି ସରିଗଲା ପ୍ରଥମ ଚାପ୍ଟରଟି। ନେକ୍ସଟ ଭିଡ଼ିଓରେ ଆମେ ସେକେଣ୍ଡ ଚାପ୍ଟର କରିବା। ଏଇଟା ହେଉଛି 6 ନମ୍ବର। ମୁଁ ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ କରିଦେଇଛି, ଆପଣମାନେ ଦେଖିଦିଅନ୍ତୁ। 90 ଡିଗ୍ରୀ, 45 ଡିଗ୍ରୀ ଏବଂ 30 ଡିଗ୍ରୀ ଦେଇଥିଲା, ତାହା ମୁଁ ଏଇଠି କରିଦେଇଛି। ଆଉ ଏଇ ଟାଇପ୍ର କିଛି ଚିତ୍ରଟି ହେବ, 90 ଆଉ 30 45ର। ତ ଏଇଠି